ହ୍ୟାଲୋ ଏଭ୍ରିୱାନ୍ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ ଆଜିର ଭିଡ଼ିଓରେ କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ସାପୁଆ ଗଳ୍ପ ଶୁଣିବା ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଯାହାଫଳରେ ଓଡ଼ିଆ ଭାଷା ଓ ସାହିତ୍ୟର ତଥ୍ୟ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ ତ ଚାଲନ୍ତୁ ଏବେ ଶୁଣିବା ସାପୁଆ କଟକ ଷ୍ଟେସନରୁ ରେଳରେ ଚଢ଼ି ଦକ୍ଷିଣ ମୁହାଁ ଗଲେ କାଠ ଯୋଡ଼ି ପାର ହୋଇ ଆଗ ପଡ଼ିବ ବାରଙ୍ଗ ତା'ପରେ ମଞ୍ଚେଶ୍ୱର ମଞ୍ଚେଶ୍ୱରକୁ କେହି କେହି ରେଳଯାତ୍ରୀ କୌତୁକ କରି କହୁଥାନ୍ତି ମାଞ୍ଚେଷ୍ଟର ଏଠାରେ ଗୋଟାଏ କାଚ କାରଖାନା ହେବ ବୋଲି କେଉଁ କାଳୁ ଘର ତୋଳା ସରିଛି କାରଖାନାର ଦେଖା ନାହିଁ ଓଡ଼ିଶା ସରକାର ଏପଟକୁ ରାଜଧାନୀ ଘୁଞ୍ଚାଇବେ ବୋଲି ମଧ୍ୟ ଶୁଣାଯାଏ ମଞ୍ଚେଶ୍ୱରଠାରୁ ପଟିଆ ଗାଁଟି ବାଟ ଦୁଇ ତିନି ମାଇଲ ଗାଁ ମୁଣ୍ଡରେ ଗୋଟିଏ ବଡ଼ ଆମ୍ବ ତୋଟା ତଳେ ଧାଡ଼ି ମୂଳିଆ ସାନସାନ ଛପର ଘର ସୈନ୍ୟ ଛାଉଣି ତମ୍ବୁ ପଡ଼ିଲା ଭଳି ଦୂରକୁ ଦିଶେ ଘରଗୁଡ଼ିକର ରହନ୍ତି ସାପ ଓ ସାପୁଆ କେ ରଜ ସମୟ ଦିନକୁ ଦିନ ଏହି ଘରଗୁଡ଼ିକ ମଣିଷ ଗହଳିରେ ଫାଟି ପଡ଼ୁଛି ରଜ ସଂକ୍ରାନ୍ତି ଠାରୁ ଦଶହରା ଯାକେ ସେଠାରେ ସାପୁଆମାନେ ଜମା ହୁଅନ୍ତି ତାପରେ ସବୁ ସୋନ୍ସାନ ଦଳ ଦଳ ମରଦମାଇପେ କେତେ ରାଇଜ ବୁଲି ଫେରି ଆସୁଛନ୍ତି ମଦନ ବେହେରା ଭାରଟାକୁ କାନ୍ଧରୁ ଓହ୍ଲାଇ ତଳେ ରଖିଦେଲା ଭାର ଭିତରେ ଗୋଟାଏ ପାଖରେ ଅସ୍ଥାୟୀ କୋଡ଼ିଆ କରିବାକୁ ଏକ ରକମ ଫୋଲ୍ଡିଂ ତାଟି ଲୁଗା କନ୍ଥା ହାଣ୍ଡି ପଲମ ଆର ପାଖେ ସାନ ବଡ଼ ଚକାଚକା ପେଡ଼ି ସାନ ପେଡ଼ିରେ ଗୋବିନ୍ଦ ମୂଷା ନୂଆ ବୋହୂ ହୋଇ କୂଅ ଭିତରୁ ବେଗ ବେଗ କରି ସେ ପାଣି କାଢ଼େ ମାନ୍ୟ ଲୋକ ଆସୁଥିବେ ବୋଲି ଏଣିକି ତେଣିକି ଚାହିଁ ଧାନ ଶୁଖାଏ ପୁଣି ଦେଢ଼ ସୁର ଆସିଲେ ଡଗ ଡଗ ହୋଇ ଘରକୁ ପଳାଏ ବଡ଼ ବଡ଼ ପେଡ଼ିରେ ଅହିରାଜ ନାଗ ତମ୍ପ କିଏ ସାତକୁଶିଆ କିଏ ମଣିନାଗ କିଏ କପିଳାସ ଅବା ହରିଶଙ୍କର ପର୍ବତରୁ ଧରା ହୋଇ ଆସିଛନ୍ତି ମଦନ ପେଡ଼ି ଫିଟାଇ ତା ଭିତରେ ଟିକେ ଫୁଙ୍କି ଦେଇ ଗାଏ କଂସର ଘରଣୀ ପଦ୍ମାବତୀ ରାଣୀ ସେ କଲା ଧନୀ ତିରି ଉଷା ଲକ୍ଷେ ଭାର ପଦ୍ମ ଦେବୁ ରେ କହ୍ନାଇ ନ ଥିବ ପାଖୁଡ଼ା ମିଶା କି ଗୋବିନ୍ଦ ହରି ସାପଟା ଫଣା ଟେକି ଗର୍ଜନ କରେ ଜୀବ ଲହ ଲହ କରି ସଜରେ ମଦନ ଉପରକୁ ଚୋଟ ମାରେ ଦେଖିଣାହାରିଙ୍କ ଛାତି ତୁଲିକି ଉଠେ ମଦନ ପାଟି କରେ ଭାଇଲା ଭାଇଲା ବୁଢ଼ା ଗଦ ଅଛି ଶୁଙ୍ଘାଇ ଦେବି ଯେ ମାରିପାରିବୁ ନାହିଁ ସଞ୍ଜ ଆଗରୁ ମେଘ ଅନ୍ଧାରିଆ ଆମ୍ବ ତୁଟାରେ ଘନେଇ ଆସେ ସେଭଳି ଝିପିଝିପ୍ ପାଣି ବର୍ଷି ଆମ୍ବପତ୍ରରୁ ଟୋପା ଆକାରରେ ଥପ୍ଥପ୍ ତଳକୁ ଖସୁଛି ଭାର ଦେହରୁ ଲଣ୍ଠଣ୍ଟା ଫିଟାଇ ଦେଇ ମଦନ ଆଲୁଅ ଜାଳିଲା ଘର ଆଗ ସାନ ପିଣ୍ଢା ଉପରେ ସୌରୀ ତା'ର ମୁଣ୍ଡ ବୁଝଟାକୁ ଥୋଇଲା ପିଠିରେ ଲୁଗାଜାଉଣିରେ ବନ୍ଧା ଯାଇଥିବା ଦୁଇ ବର୍ଷର ପିଲାଟିକୁ ବୁଝ ପାଖରେ ରଖିଦେଇ ଚାଲିଲା ଘର ପହଁରିବାକୁ ମେଘୁଆ ହେଲେ ବି ଝାଳରେ ଦିହ ଉଦା ହୋଇଯାଇଛି ସିରିପା ଖଣ୍ଡ ମୁଣ୍ଡରୁ ଫିଟାଇ ମଦନ ସେହି ଭାରକୁ ଆଉଜି ସେଥିରେ ଟିକିଏ ବିଞ୍ଚି ହେଲା ତା'ର ସ୍ତ୍ରୀ ସଉରି ଘର ପହଁରା ସାରି ମାଠିଆ ଧରି ବାହାରିଗଲା ପାଣି ଆଣିବାକୁ ମଦନ ସେହିପରି ଭାରକୁ ଆଉଜି ହାତ କଟା ଫତେଇ ପକେଟ୍ରୁ ବିଡ଼ି ଦିଆସିଲି କାଢ଼ି ଲଗାଇଲା ସ୍ତ୍ରୀ ପାଣି ଆଣି ରୋଷେଇ ଯୋଗାଡ଼ କଲା ସେଥିପାଇଁ ଆଉ କାହାକୁ ତାର କିଛି ସାହାଯ୍ୟ ଲୋଡ଼ା ନାହିଁ ଏଡ଼େ ମଦନା ମହା ଆରାମରେ ବିଡ଼ି ଟାଣୁଛି କାହାରି ମୁହଁରେ କଥା ନାହିଁ ପିଣ୍ଡା ଉପରେ ଥୁଆ ହୋଇଥିବା ଦୁଇ ବର୍ଷର ପିଲାଟା ବି ଏକ ଅତି ଉଚ୍ଚ ଧରଣର ବିଦେଶୀ ନର୍ସିଂ ସ୍କୁଲରେ ଶିକ୍ଷିତ ହେଲା ଭଳି ତିନି ହୋଇ ପତ୍ର ଗହଳର ପାଣି ଥପ୍ଥପ୍ ଶୁଣୁଥାଏ ବିଡ଼ି ଟଣା ସରିଲା ପରେ ଟିକିଏ ଥଣ୍ଡା ପବନ ବାଜି ମଦନର ଆଖି ଦୁଇଟା ଘୋଡ଼ାଇ ହୋଇ ଆସିଲା ହାତରେ ମୁଣ୍ଡରେ ଓଠରେ ଟୋପାଟୋପା ପାଣି ପଡ଼ୁଥାଏ ଦହିକୁ ପରୁଆ ନକରି ନିଘୋଡ଼ ନିଦରେ ସେ ଶୋଇଗଲା ସଉରୀର ଦୋହଲାର ନିଦ ଭାଙ୍ଗିଲାରୁ ସେ ଶୁଣିଲା ଉର୍ତ୍ତ ଭିତରକୁ ଚାଲ ନିଦ ମଳମଳ ହୋଇ ସେ ଉଠିଲା ପାଣି ଢାଳଟା ନେଇ ହାତ ମୁହଁ ଧୋଇ ଘର ଭିତରେ ପଶିଲା ଗୋଟାଏ ପାଖରେ ଦୁଇ ବର୍ଷର ପିଲାଟି ଶୋଇପଡ଼ିଛି ଚୁଲିରୁ ନିଆତକ କମିକମି ଆସିଲାଣି ଚିକ୍ ଚିକ୍ ହୋଇ ମଜା ଯାଇଥିବା ବଡ଼ କଂସା ଭିତରୁ ଗରମ ଭାତ ଆଉ ତାମ୍ପଡ଼ା ଶୁଖୁଆ ତରକାରୀର ବାମ୍ଫ ବାହାରୁଛି ଖୁସି ହୋଇ ମଦନ ପଚାରିଲା ଭାରି ତ ସରଳ ହୋଇଗଲା ହେଉ ବସ୍ ସରଳ କ'ଣ ରାତି କେତେ ହେଲାଣି ସତକୁ ସତ ପହରିଆ ଚଢ଼େଇ କୁମ୍ଭାଟୁଆ ଡାକ ଛାଡ଼ି ରାତି ଅଧ ହେବାର ଜଣାଇଦେଲେ ପଡ଼ିଶା ଘରମାନଙ୍କରୁ କାହାରି ପାଟିତୁଣ୍ଡ ଶୁଭୁନାହିଁ ଦୂରରୁ ରହି ରହି ଯୋଡ଼ାଏ ବୁଲାକୁତି ବାଦବୁଦୁଆ କରି ତୁଚ୍ଛାରେ ସରୁ ସୁର ଲମ୍ବାଇ ଭୁକୁଛନ୍ତି ଖାଇସାରିଲା ବେଳକୁ ଘର ଭିତରେ ଖଣ୍ଡେ ଖଜୁରୀ ପଟି ପର ହୋଇଥିଲା ତାହାରି ଉପରେ ମଦନ ଲମ୍ବା ହୋଇପଡ଼ିଗଲା ସୌରୀ କେତେବେଳେ କ'ଣ ଖାଇ ଶୋଇଲା ସେ ଖବର ତାକୁ ବୁଝିବାକୁ ହେଲା ନାହିଁ ଘର ଭିତରେ ବି ଫିଲ୍ଟର ପରି ଆମ୍ବପତ୍ରରୁ ଚାଳ ଉପରେ ପୁଣି ଚାଳସନ୍ଧିରୁ ମଦନ ଆଉ ସୌରୀ ଦେହରେ ଥପ୍ଥପ୍ ପାଣି ପଡ଼ିଲା ପେଡ଼ି ଭିତରେ ସାପ ଗଡ଼ିଚିଲା ମୂଷା ଚିଁ ଚିହେଲା ଦୂରରେ ବୁଲି କୁତି ରହି ରହି ଭୁକିଲେ ଚଟେଇ ଉପରେ ପଡ଼ି ମଦନ ସୌରୀଙ୍କ ନାକ ବି ସେଥିସଙ୍ଗେ ଡାକିଲା କେଳସାଇ ଘର ସବୁ ରଜ ଗଲେ ଛପର ହୁଏ ଗାଁଟା ଯାକ ସମସ୍ତେ ତ ବାର ରାଇଜ ବୁଲୁଥାନ୍ତି ଛପର କରିବ କିଏ କବାଟ ଖଣ୍ଡମାନ ପୁଣି ଶିଳ ପନିକି ଆଉ ଆଉ ଘରକରଣା ଜିନିଷ ପଟିଆ ଗାଁର ରାଜା ଭାନୁଷୀ ସଙ୍ଗାତ ମୈତ୍ର ଘରେ ରଖିଦେଇ ଯାଆନ୍ତି ରଜକୁ ଲେଉଟି ଘର ଛପର କରି ବର୍ଷା ଦିନଟା ସେଠାରେ କଟାନ୍ତି ସକାଳୁ ଉଠି ଦିନା ଦଳେଇ ଘରୁ ମଦନ ତାର କବାଟ ଖଣ୍ଡି ଆଣିବାକୁ ଗଲା ଶିବ ପ୍ରଧାନଙ୍କୁ ଆଗରୁ ବହିନା ଦେଇ ଯାଇଥିଲା ନଡ଼ା ଆଣି ଘର ଛପର କରିବ ଆଗ ଦିନା ଦୁଆରେ ପହଞ୍ଚି ଯାହା ଦେଖିଲା ସେଥିରେ ତାକୁ ତାଟକ ଲାଗିଲା ଦିନା ଘରୁ କଂସା ଲୋଟା କବାଟ ଗାଈ ସବୁ ବାହାରି ଦାଣ୍ଡ ମଝିରେ ଗଦା ହୋଇଛି ତାହା ଭିତରେ ମଦନର କବାଟ ଆଉ ପାରସୁଆ ହେଂସ ଖଣ୍ଡେ ବି ସେମିତି ଗୁଡ଼ାଇ ହୋଇପଡ଼ିଛି ଦଳେଇ ବିଚରା ମୁଣ୍ଡରେ ହାତ ଦେଇ ବସିଛି ଆଉ ତାର ଘର ମଣିଷ ଘରୁ ବାହୁନା ପକାଇଛି ଦାଣ୍ଡ ମଝିରେ କେତେ ଲୋକ ଛିଡ଼ା ହୋଇଛନ୍ତି କାହାରି ମୁହଁରେ କଥା ନାହିଁ ଜମିଦାରଙ୍କ ଗୁମାସ୍ତା ଆଉ ବେକରେ ହାଉଦା ପକାଇଥିବା ଅଦାଲତ ପିୟନଙ୍କୁ ବି ସେଠାରେ ଦେଖିଲା ଜମିଦାର ଗୁମାସ୍ତାକୁ ସେ ଚିହ୍ନେ ପଚାରି ବୁଝିଲା ଖଜଣା ନାଲିସ୍ ହୋଇ ଦିନା ଦୋଳେଇର ଘର କ୍ରୋକ୍ ହୋଇଛି କ୍ରୋକ୍ ଜିନିଷ ନିଲାମ ହୋଇ ଖଜଣାକୁ ପଇଠ ହେବ ଦିନା ଦଳେଇ ମଦନର ପିଲାଦିନର ସଙ୍ଗାତ ମହାପ୍ରସାଦ ବନ୍ଧୁ ହିସାବରେ ବାହାପୁନେଇରେ ବ୍ୟବହାର ଦିଆନିଆ ବି ଚଳେ ଦୁହିଁଙ୍କ ଭିତରେ ପାଣି ଗଳେ ନାହିଁ ଦୂରରୁ ମଦନକୁ ଦେଖି ପକାଇ ଦିନର ଏମିତି କୁହ ଉଠିଲା ଯେ ସେ ଆଉ ବସି ନ ପାରି ଗାମୁଛାରେ ଆଖି ଘୋଡ଼ାଇ ଘର ଭିତରକୁ ପଳାଇଲା ତାହାର ଘର ମଣିଷର ବାହୁନା ଆହୁରି ତେଜି ଉଠିଲା ଜମିଦାରଙ୍କ ଏହି ମଧୁଆ ଗୁମସ୍ତକୁ ଦେଖିଲେ ମଦନର ହାଡ଼ ଜଳେ ତା ମୁହଁ ଚାହିଁବାକୁ ଇଚ୍ଛା ହୁଏ ନାହିଁ এই লোকা কেৰাহীৰে খজনা বচাইকু কেতে থৰ ডা মদন বেহেৰা যুগুৰুঠাই মুহ পূৰাই পাৰি নাহি মধু গুমস্তা কু দেখিলে মদন বাট বংকেই চলি যায় তাক দণ্ডৱত হ'ব ইচ্ছা হু নাহি তেবাৰ আজি আনা দলৰ ঘৰ ক্ৰোক সদন বুজিব নাই তাও কি গুমস্ত পচাৰিলা বাবু আজ্ঞা খজনা বাকী তাৰ কেতে হ'ব কি ଗୁମାସ୍ତା ଫିଙ୍ଗା ଫୋପଡ଼ା କରି କହିଲା କିରେ ତା ପାଇଁ କାହିଁକି ତ ମୁଣ୍ଡ ବଥାଇଲା ନିଜେ ତ ଚାରିଟା ପଇସା ଖଜାଣା ଦେଇପାରୁନୁ କୁଳୁଆଙ୍କୁ କିଆଁ କାନ୍ଥ ଗରୁ କଥା ଗୁଡ଼ାକ ମଦନକୁ ବିରୁଡ଼ି ମାଇଲା ଭଳି କାଟିଲା ଆଉ ବେଳ ହୋଇଥିଲେ ପଦକୁ ପଦେ ଜବାବ ଦେଇଥାନ୍ତା ବହୁ କଷ୍ଟରେ ନିଜ ମୁହଁ ସମ୍ଭାଳି କହିଲା ନାହିଁ ଆଜ୍ଞା ପଚାରୁଥିଲି ବୁଝିବି ବୋଲି ମର୍ ପରା କବାଟ ଖଣ୍ଡ ତା ଭିତରେ ଅଛି ସେତିକି କାହାରି ବଳ ନାହିଁ ବୁଝିଲୁ দিনাটো তোৰ ভাৰি ভাবুচি লোক কাহি তাৰপৰা টকা কেতোটা দি পকাউনু তোৰ হেলে কেতে কাহ হেলে কেতে খজনা নালিচ বুজিলো তাঘ যা বাহিব সবু নিলাম হ'ব কেতে খজনা চে সেই কথা টিকি পচাৰু আমি ভিকাৰী মু খজনা দেৱক কাউ চাহস কৰু ভিকাৰী মু কাহি তোম ৰোজগাৰ যা সেই কথা ক' আমক লুচেইব হৌ ভাল হ'ল କହିବେଟି ପିଅନ ବାବୁ ଦିନ ଦଳେଇ ଉପରେ କେତେ ପାଉଣା ଏ ତାର ପ୍ରୀତି ବନ୍ଧୁ ନଗଦ ଟଙ୍କା ଦେଲେ ତା ଜିନିଷ ସେ ରଖିବ ପିଅନ ବାବୁ କ୍ରୋକ୍ ପରୱାନା କାଢ଼ି ହିସାବ କରି କହିଲେ ଚାରି କିସ୍ତିର ଖଜଣା ସୁଧ ମୂଳ ବେଶି ଦଶ ଟଙ୍କା ଆଉ ଖର୍ଚ୍ଚ ବାର୍ଚ୍ଚ ହୋଇ ପାଞ୍ଚ ଟଙ୍କା ତେର ଅଣା ଏରୂପେ ଗାଏ ମୋଟ ପନ୍ଦର ଟଙ୍କା ତେର ଅଣା ଘରକୁ ଲେଉଟି ମଦନ ସାଙ୍ଗେ ସାଙ୍ଗେ ଟଙ୍କା ତକ ଆଣି ପିଆଦା ହାତରେ ଗଣିଦେଲା ସାହି ଗୋଟାକର ଲୋକେ କାବ୍ବା ହୋଇଗଲେ ଜଣେ ଦୁଇ ଜଣ ପୁରୁଣା ମଣିଷ ମଦନକୁ ଖୁବ୍ ସାବାସ ଦେଲେ ମଧୁ ଗୁମାସ୍ତାଙ୍କ ମୁହଁଟା କେଶାର ପଡ଼ିଗଲା ଦିନ ଆଠଟା ଯାଇଛି କି ନାହିଁ ଚପର ଆସି ପିଆଦା ଧରି ଗୁମାସ୍ତା ଆସି କେଳା ସାହିରେ ହାଜର ଘର ପିଛା ଅଣାଇଲା ଖାଏଁ ଖଜଣା ଦେବାକୁ ହେବ ସମସ୍ତେ ତମେ ରୋଜଗାର କରୁଛ ରାଜସ୍ୱ ନ ଦେବ କାହିଁକି ମଦନ କହିଲା ଆଜି ଯାକେ ତ ଦେଉନଥିଲୁ ଆଜି କାହିଁକି ଦେବୁ ଗୁମାସ୍ତା ଘୋଷା ହୋଇ କହିଲେ ଆଜି ଯାକେ ଦେଉନଥିଲ ତୁମକୁ ଦୟାକରି ଛାଡ଼ି ଦିଆଯାଉଥିଲା ଏବେ ତ ଘର ଦୁଆର କରି ରହିଲଣି ମାସ ଛଅଟାରେ ଘର ରହିବୁ କି ନାହିଁ ସେଥିପାଇଁ ଖଜଣା ଦେବୁ ଦିନୁଟାଏ ରହିଲେ ବି ଖଜଣା ଭାବିବୁ ବୁଝିଲୁ ସେସବୁ ବାକ୍ଚାତୁରି ଆଉ ଏଣିକି ପଟିବ ନାହିଁ ବାକ୍ଚାତୁରି କ'ଣ ବାବୁ ଆଜି ଖଜଣା ଦେଲେ କାଲି ତୁମେ ଘରକୁ ରଖି କରିବ ଜମିଦାରଙ୍କର ଆମେ କ'ଣ ଖାଇଲୁ କ'ଣ ସାରିଲୁ ଯେ ଖଜଣା ମାଗୁଛ ଗଛର ଆମ୍ବ କଷିଟିଏ କି ଗାଡ଼ିଆର ମାଛଟାଏ ପାଇଁ ତ ଆମେ ଭାଜନ ନୁହଁ କୂଅରୁ ମୁନ୍ଦେ ପାଣି କାଢ଼ି ପିଇବାକୁ ତମ ନା ତମ ବାଟରେ ଚାଲୁଥିଲେ ଆମେ ତ ଯିବୁ ଅବାଟରେ ଆଉ ଖଜଣା ଦେବୁ କେଉଁଥିପାଇଁ ପୁଣି ଆଜି ଆମେ ପଟିଆରେ ଥିଲେ କାଲି କଟକ ତା'ର ଦିନ ଢେଙ୍କାନାଳ କାହାକୁ ଦେବୁ ରାଜସ୍ୱ ଗୁମାସ୍ତା ମଦନକୁ ଛାଡ଼ି ଆଉମାନଙ୍କୁ ପଚାରିଲା ସମସ୍ତେ ଜବାବ ଦେଲେ ମଦନ ଯାହା କହିବ ସେଥିରେ ଆମର ରାଜି ବଡ଼ ବଡ଼ ଆଖି ଦେଖାଇ ଗୁମାସ୍ତା ମଦନକୁ କହିଲେ ତୁଇ ତେବେ ସବୁରି ଭିତରେ ମିଳିଆ ଆଚ୍ଛା ହଉ ରାଜସ୍ୱ ନ ଦେଲେ କ'ଣ ହୁଏ ବଳେ ବୁଝିବୁ ମଦନର ଆଖି ଦୁଇଟା ବି ଲାଲ ହୋଇଉଠିଲା ନିଶରେ ହାତ ମାରି ସେ ଜବାବ ଦେଲା ହଁ ବୁଝିଛି ସେ ଧମକ ଆଉ କାହାକୁ ଦେଖେଇବ ଗୁମାସ୍ତା ରାଗରେ ଫେରି ଯାଉଥିଲେ ହଠାତ୍ କିଏ ଆସି ତାଙ୍କ ବାଟ ଉଗାଳି ଛିଡ଼ା ହେଲା গুমস্তা দেখিলে মদনৰ ভাৰিজা চৌৰি হাত যোঁ কহিলা আজ্ঞা কেতে খজনা মই দেৱী চাহিজা কৰে গুমস্তা কোনো ঘেৰি গলে যেতিয়া হেলে চৰকাৰী লোক তুমি এমি ৰগেই কণ ভাল হ'ব গল চাৰিবৰ খজনা হিচাপ হ'ল টংকা আঠনা কৰি চবু দাখল কলে টকা দেখি গুমস্তা মিজাছ থণ্ডা ধৰি আছিলা খজনা দাখল পৰে চাপু মানে বিচাৰ কলে মদনা কহিলা তুমি সবু যা ইা সেইয়া কৰ ମୁଁ ଏଥର ବାହାରିଲି ବୁଢ଼ା ସାପୁଆ ନିଧିଆ ପଚାରିଲା କୁଆଡ଼େ ଯିବୁ ଯୁଆଡ଼େ ମୋର ଇଚ୍ଛା ମୁଁ କାହାରି ପ୍ରଜା ହୋଇ ରହିବି ନାହିଁ ଜଣେ ଟାପରା କରି କହିଲା ପ୍ରଜା ହେବୁନି ତ ଆଉ କ'ଣ ରଜା ସମସ୍ତେ ହସି ଉଠିଲେ ବୁଢ଼ା ନିଧିଆ କହିଲା ଆରେ ହସିବା କଥା ନୁହେଁ ଯୁଆଡ଼େ ଗଲେ ବି ତମର କ'ଣ ତ୍ରାହି ଅଛି ମୁଁ କହେ କ'ଣ କି ସାପ ଖେଳେଇ ଏଣିକି ଆଉ ତମର ସବୁ ଚଳିବ ନାହିଁ ଖଜଣା ଯଦି ଦେଲ ତେବେ ଗୁଣ୍ଠେ ପାଏ ଚାଷ ଆରମ୍ଭ କରିଦିଅ କାହିଁକି ବାର ରାଇଜ ବୁଲିବ ଚାଷବାସ କରି ତ ମହାସୁଖରେ ଲୋକ ଚଳୁଛନ୍ତି ଆମର କାହିଁକି ଏତେ ହୀନସ୍ଥା ଗାଁ ଭିତରେ କାହା ଘରୁ ଚୋରି ଗଲା ତ ପୁଲିସ୍ ଆସି ଆମ ଘରେ ଖାନ୍ ତଲାସ କରିବ କାହାକୁ ସାପ ମାଇଲେ ତ ଦୋଷ ହେଲା ଆମର ମଦନ ମନକୁ ସେ କଥା ପାଇଲା ନାହିଁ ଚୋରି ଡକାୟତି ହେଲେ ପୁଲିସ୍ ଆଗ ତାଙ୍କୁ ସନ୍ଦେହ କରେ ସତ ମାଡ଼ ଫଇ ଜାତି ଖାନ୍ ତଲାସ ସବୁ କରେ ଭଲ ଘରେ ଥିଲେ ବି ଜମିବାଡ଼ି ଧନ ସମ୍ପତ୍ତି ଥିଲେ ଏତେ ସାହସ କରନ୍ତା ନାହିଁ ତେବେ ପ୍ରଜା ହେଲେ ଯେ ଦିନ ଦୋଳେଇ ଭଳି ଖଜଣା ନାଲିସରେ ଘର କର କି ଆସିବ ସେତେବେଳକୁ ପିଠିରେ ପଡ଼ିବ କିଏ ସୌରୀ ତ ତାକୁ ଆଗରୁ କେତେ ଲଗେଇଛି ଭାଗବଖରା ହେଲେ ବି ଚାଷ କରିବାକୁ ଚାଷ କାମ ସେ କେବେ ହେଲେ ଶିଖିନାହିଁ କରନ୍ତା କେମିତି ଯାହା ହେଉ ମଦନ ଠିକ୍ କଲା ସେ ଆଉ ଗାଁରେ ରହିବ ନାହିଁ ତେବେ ତା'ର ସାଙ୍ଗସାଥି ବନ୍ଧୁକୁଟୁମ୍ବ ତିନିଶହ ସାପଙ୍କୁ ଛାଡ଼ି ସେ ଯିବ କୁଆଡ଼େ ସମସ୍ତେ ତାକୁ ତ ଜାବୁଡ଼ି ଧରିଛନ୍ତି ସେ କହିଲେ ତ ସମସ୍ତେ ଆଜି ନିଆଁକୁ ଡେଇଁବେ ମୁଣ୍ଡର ବାଳଗୁଡ଼ିକୁ ଆଙ୍ଗୁଠୁରି କୁଣ୍ଡେଇ କହିଲା ଏ ଲାଗେ କ'ଣ ଆମ ହାତରେ ଚାଷ କାମ ହେବ ବୁଢ଼ା ନିଧିଆ କହିଲା ନା ହେବ କ'ଣ ଆମ ହାତରେ ବଣପାହାଡ଼ରେ ବୁଲି ସାପ ପରି ଜନ୍ତୁକୁ ଯେ ପୋଷା ମନଉଛି ତା ହାତରେ ନହେବ ପୁଣି କେମିତି ଆମରି ଭିତରୁ ତ ସତୁରା ଦାଶିଆ ଘର ଦୁଆରେ ଚାଷବାସ କରି ରହିଲେଣି ହଳହଡ଼ା ପାଣି କାଦୁଅ ସଙ୍ଗେ ମଦନର ମନେ ପଡ଼ିଲା ନଈ ପାହାଡ଼ ଜଙ୍ଗଲ ଆକାଶର ଚଢ଼େଇ ଭଳି ଯେ ଦୁନିଆ ଖେଦୁଥିଲା ସେ ଆଜି ପଞ୍ଜୁରୀ ଭିତରେ ବନ୍ଦୀ ହେଲା ଭଳି ଘର କରି ରହିବ କେମିତି ସୌରୀ ତାକୁ ବୁଝାଇ କହିଲା ଚାଷ ନ କଲେ ନାହିଁ ଠାବ ଖଣ୍ଡେ ହେଲେ କର ତେବେ ତା ଗୁମାସ୍ତା ଆସି ତୋଡ଼ି ଦେବାକୁ ନଥିବ ସୌରୀ କେତେକାଳୁ ଲଗାଇଛି ଜମି କିଣି ଘର ତୋଳାଇବାକୁ ତାହାର ସଙ୍ଗାତ ଦିନ ଦଳେଇ ବି ସାନ ଡିହ ଖଣ୍ଡେ ଦେବ ବୋଲି ତିନି ଛକ ଯାଚିଲାଣି କାହାରି ପ୍ରଜା ହେବ ନାହିଁ ବୋଲି ସେ କିଛି ଶୁଣୁନଥିଲା ପୁଣି ନିଜର ସାଙ୍ଗମେଳ ଛାଡ଼ି ସାହିରୁ ଯାଇ ଅଲଗା ଘର କରି ରହିବାକୁ ତାକୁ ଜମା ସୁଖ ଲାଗୁନଥାଏ ତେବେ ବୁଢ଼ାନିଧିଆର କଥା ଶୁଣି ତା ମନ ଟିକିଏ ଢଳିଲା ସେହିଦିନ ଦିନ ଦଳେଇ ସାଙ୍ଗେ ସେ କଥା କରି ଆସିଲା ଦିନା ଖୁସି ହୋଇ କହିଲା ଜର୍ସନାମ୍ ଦିଆନିଆ ପଛେ ହେବା କବଲଟା କାଲି କରିଦେଇ ପଚିଶ ତିରିଶ ଯାହା ଗୋଟାଏ ଦାମ୍ ବସେଇଦେବା କାଠ ବାଉଁଶ ପାଇଁ ବେଶୀ ଧନ୍ଦି ହେବାକୁ ପଡ଼ିଲା ନାହିଁ ସଉରି ନିଜ ବେକରୁ ସୁନା ସୋରିଷିଆ ମାଳଟି କାଢ଼ି ମଦନ ହାତକୁ ବଢ଼େଇ ଦେଲା ମଦନକୁ ସେ ନ ଦେଇପାରେ କ'ଣ ସେ ଯେ ତାକୁ ଜୀବନ ଦେଇଛି ସେତେବେଳେ ବୟସ ତାର ଉଣେଇଶ କି କୋଡ଼ିଏ ସାପ କାମୁଡ଼ାରେ ଅଚେତ ହୋଇପଡ଼ିଥିଲା ସୌରୀ ଯୋଗକୁ ମଦନ ଆସି ନ ଜୁଟେ ଚାଲ ମୁଗୁରା ନ ଲଗାଇ କି ଗଦ ନ ପିଆଇ ସଉରି ବିଚାରି ନ ବଞ୍ଚେ ହଉସ୍ ଆସିଲାରୁ ଯେମିତି ଆଖି ଫିଟାଇଛି ପହିଲେ ନଜର ପଡ଼ିଲା ମଦନ ଉପରେ ମୁଣ୍ଡରେ ବାବୁରି ବାଳ ଚାରିପାଖେ ଠେକା ଖଣ୍ଡେ ଭିଡ଼ି ହୋଇଛି ନାକତଳେ କଳା ମଚମଚ ଦି ପଟା ମୁଛ ବାହାରେ ଗୋଟାଏ ରୂପାକଙ୍କଣ ବଣିଆ ଘର ବିଧବା ଝିଅ ସୌରୀର ଛାତିଟା ଗୋଟିଏ ବଡ଼ ନିଶ୍ୱାସରେ ଫୁଲି ଉଠିଥିଲା ତାହାପରେ କେବେ ଦିନେ ସେ ଜାତି କୂଳ ପଛକୁ ପକାଇ ତା'ର ଜୀବନଦାତା ସଙ୍ଗେ ବାହାରି ଆସିଛି ସେତେବେଳେ ମଦନ ତାକୁ ପଚାରିଥିଲା ଆମେ ତ କେଳ ଜାତି ଗାଁ ଗାଁ ବୋଲି ପେଟ ପୋଷୁ ତୁ କ'ଣ ବୋଲିପାରିବୁ ସଉରି ଜବାବ ଦେଇଥିଲା ତୁ କେଳା ହେଲେ ତ ମୁଁ କେଳୁଣି ଦୁହିଁଙ୍କ ଭିତରେ ଦିନେ ଛଡ଼ାଛଡ଼ି ନାହିଁ ସେଦିନ କଥା ଦୁହେଁ ଆଜି ପାଶୁରି ପକାଇଛନ୍ତି ତେବେ ଘର ଭିତରେ ଯେ ପିଲାଦିନ ରହିଆସିଛି ତାକୁ ସବୁବେଳେ ବାହାରେ ବାହାରେ ବୁଲିବାକୁ ସୁଖ ଲାଗିବ କେମିତି ସେଥିପାଇଁ ଏଣିକି ସବୁବେଳେ ସୌରୀ ମନ ଉଚ୍ଛନ୍ ନ ହୁଏ ଘର ଖଣ୍ଡିଏ କରନ୍ତା କଖାରୁ କଲରା ଗଛ ଦୁଇଟା ଲଗାନ୍ତା କଂସା ଲୋଟା କି ଶିଳ ଚକି ଦି ଖଣ୍ଡ ରଖନ୍ତା ଆଗତ ଖଣ୍ଡିଏ ଠାବ ଲୋଡ଼ା ମଦନ ବେହେରାର ଘର ତିଆରି ବେଶିଦିନ ଲାଗିଲା ନାହିଁ ଆମ୍ବ ତୁଟା ତଳୁ ଛପର ଖଣ୍ଡିଏ ଉଠାଇ ନେଇ ଦିନା ଦଳେଇଠାରୁ କବଲା କରିଥିବା ନିଜ ଢିଅରେ ରହିଲା ଶିଳ ଚକି କଂସା ଲୋଟା କଖାରୁ କଲରାରେ ଦିନଯାକ ଲାଗି ସୌରୀକୁ ତର ମିଳିଲା ନାହିଁ ବୁଢ଼ା ନିଧିଆ କହିଲା ହଁ ୟା ନାଁ ଯେ ପୁଅ ପଣିଆ ମଦନକୁ ଟିକିଏ ଫୁର୍ସତ ମିଳିଲେ ସାଙ୍ଗ ମେଳ ଭିତରେ ଦିନ କଟାଏ ଏଣିକି ସାଙ୍ଗସାଥୀଙ୍କ ଭିତରୁ କେହି କେହି ତାକୁ ଟିକିଏ ଖାତିର କଲେ ଯେତେ ହେଲେ ତ ସେ ନିଜର ଖଣ୍ଡେ ଠାବ କଲାଣି ମଦନ ହସରେ ଉଡ଼ାଇ ଦେଇ କହେ ଆରେ ୟାକୁ କହନ୍ତି ଆ ବଳଦ ମୋତେ ବିନ୍ଧ ଆଜି ଯାକେ ରାଜା କ'ଣ ରାଜସ୍ୱ କ'ଣ ଜାଣିନଥିଲି এবে নিজ হাতের নিজে বেড়ি পিন্ধিলি খালি সৌরী যুগ সিনা নইলে মুকিয়ে ঘরকিয়ে দশহরা অল্প দিন থাকে লাগে লাগে গাঁ ভিতরে তিন চারিটা গলা। পুলিশ তদন্ত চালিলা কেলা সা উপরে পড়িলা সবুরি নজর ঘর ঘর তলাস হেলা চুরি জিনিসর কিছু সন্ধান মিল ছাত জন কেলা সন্দেহে গিরফ গলা। মাড় ফজিদে কিছু ফল নাহি। ଶେଷରେ ହଳ ହଳ କରି ହାତ କଡ଼ି ପିନ୍ଧି ଚାଲାଣ ହେଲେ ସୌରୀ ମଦନକୁ କହିଲା ଦେଖିଲୁ ତ ଅଲଗା ହୋଇ ଘର ଖଣ୍ଡ ଥିଲା ବୋଲି ତ ଆମେ ଛାଡ଼ ପାଇଲୁ ମଦନ କହିଲା ଖାଲି ମିଛ ଖାଲି ମିଛ ଆଉ କିଏ ଚୋରି କରି ତାଙ୍କ ମୁଣ୍ଡରେ ଅଠାବୁଳୁଛି ମୁଁ ମକଦ୍ଦମା ଲଢ଼ି ସମସ୍ତଙ୍କୁ ମୁକୁଳେଇ ଆଣିବି ସାପୁଆମାନେ ଗିରଫ ହେବା ପଛେ ପଛେ କେଳା ସାହି ଖାଲି ହୋଇଗଲା ସାତ ଆଠଟା ରଜ ବିତିଗଲାଣି ଆମ୍ବ ତୁଟା ତଳ କୁଡ଼ିଆଗୁଡ଼ିକ ମାଟିରେ ମିଶିଯାଇଛି ସଉରି ଆଜି ଯାକେ ତକେଇଛି ମଦନ ମକଦ୍ଦମା ଲଢ଼ିସାରି ଫେରି ନାହିଁ ଏହା ତ ଥିଲା କାଳନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ରଚିତ ସାପୁଆ ଗଳ୍ପ ଯଦି ଏହି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଲାଇକ୍ ସବସ୍କ୍ରାଇବ୍ ସେୟାର୍ କରିବାକୁ ଭୁଲିବେ ନାହିଁ ରହୁଛି ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଧନ୍ୟବାଦ